ସେଇ ହିସାବରେ ଆମେ ମୁଁ ଯେହେତୁ ନୃତ୍ୟାଙ୍ଗନା ଥିଲି ମୁଁ ବି ନାଚିବାକୁ ବହୁତ ଖୁସି କରୁଥିଲି ଆଉ ଏତେ ଅଡ଼ିଏନ୍ସ ଏତେ ଖୁସି ଖାଇବା ପିଇବା ସବୁରେ ଶୃଙ୍ଖଳା ଭିତରେ ବଢ଼ି ବଢ଼ି ଆସୁଥିଲୁ ଆଉ ସେତେବେଳେ ଆମର ପଇସାର ଅଭାବ କ'ଣ ଇଏ କ'ଣ ଆମେ କିଛି ଭାବି ବି ପାରୁନଥିଲୁ ଆମକୁ ଯିବାର ଅଛି କାମ କରିବାର ଅଛି ମୋର କଳାର ପ୍ରଦର୍ଶନ ହେବ ସେଇଟା ହେଉଛି ଗୋଟେ ଆର୍ଟିଷ୍ଟର ଯେଉଁ ସମ୍ବେଦନଶୀଳ ପ୍ରକୃତରେ ସମ୍ବେଦନଶୀଳ ଆମେ ଯେତେ ଭଲ କପଡ଼ା ଦେବୁ ଯେତେ ଉଡ଼ି ପିନ୍ଧିକି ଯାଉ ଯେତେ ଯାହା ଭିତରେ ଗୋଟେ ଛୋଟିଆ କୋମଳ ଭିତରେ ଅଛି ସେଇଟା ସବୁବେଳେ ସେଇଟା ଟାଣି ଦିଏ ଯେମିତିକି ଭଜନରେ ଗାଇଲେ ଆମ ଆତ୍ମୀୟ କରୁଛି ସେଇଥିରେ ସମ୍ବେଦନଶୀଳତା ପ୍ରତ୍ୟେକ ମଣିଷ ଯିଏ ଅବଜର୍ଭ କରୁଛି ସିଏ ଆର୍ଟିଷ୍ଟ ଆମେ ନାଚୁଛୁ ବୋଲି ଆର୍ଟିଷ୍ଟ ନୁହଁ ଯିଏ ଆମ ସାମ୍ନାରେ ବସିଛି ତା ଭିତରେ ଆମେ ନାଚ ଉତ୍ପାଦନ କରିପାରୁଛୁ ସେ ହେଉଛି ଆର୍ଟିଷ୍ଟ ସେ ଆମକୁ ବୁଝିପାରୁଛି ଆମେ ତାକୁ ବୁଝେଇ ପାରୁଛୁ ଦୁନିଆ ବାବଦରେ ଯେଉଁ ସମ୍ବାଦ ଆମେ ତା ପାଖରେ ମେସେଜ୍ ଆମେ ତାକୁ ଦେଇପାରୁଛୁ ସେଇଟା ହେଉଛି ଗୋଟେ ଆର୍ଟିଷ୍ଟର ଧର୍ମ ଯେ ଆଉ ଜଣଙ୍କର ଭାବକୁ ବୁଝିବା ଦୁଃଖରେ ଅଛି କି ସୁଖରେ ଅଛି ସେଇଟା ହେଉଛି ଆର୍ଟିଷ୍ଟର ସେ ଭାବଟାକୁ ସେ ପେଣ୍ଟିଂ ବାବଦରେ ଦେଖାଉଛି ଆମେ ନୃତ୍ୟ ମାଧ୍ୟମରେ ବିଭିନ୍ନ ଷ୍ଟୋରି କରୁଛୁ ନାଇଁ କି ରାମାୟଣ ଏଠୁ ଆଣିକି ସେଠି ଥିବୁ ନା ଆମେ ତା ଭିତରେ ବସିକି ସେଇ କ୍ୟାରେକ୍ଟର ଭିତରେ ବସିକି ଆମେ ରହୁଛୁ ସେମିତି ଆମେ ବର୍ତ୍ତମାନ ଆମେ ଏଠି ସାମ୍ନାରେ ଲେଖା ଅଛି ଯେତେବେଳେ ପଢ଼ିକି ଖା ସେଇଟା ମୁଁ ଭାବୁଥିଲି ନା ମୁଁ ଭାଇଙ୍କ କଥା ଶୁଣିଲି ସଂସ୍କାର ଭାରତରେ ବର୍ତ୍ତମାନ ସେଠି ଓଡ଼ିଶାରେ କ'ଣ ମୁଁ ଜାଣିପାରୁନି ଯେବେ ଘଟଗାସେ ଭାଇ ଯାଆନ୍ତି କ'ଣ ଜଗନ୍ନାଥ ଭାଇ ଥିଲେ ଏଇଥିଲେ ସେଥିରେ ପରିଚୟ ନାହାନ୍ତି କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ମାସକୁ 10 ଦିନ ପାଇଁ ମୁଁ ଆସୁଛି ମୋତେ ଯେତେବେଳେ ବି ସରକାର ମାତ୍ର ଯାହା ବି ବୈଠକ ହେବ କିମ୍ବା କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ସେଥିରେ ମୋତେ ନିଯୁକ୍ତ କରିବେ ଏବଂ କିଛି ଦାୟିତ୍ୱ ଦେଲେ ମୁଁ ଖୁସି ହେବି ସେଇଟା ଗୋଟେ